ଯେତେବେଳେ ପାଣ୍ଡବମାନଙ୍କର ମୃତ୍ୟୁ ଘଟିଥିଲା, ରାଜା ପରୀକ୍ଷିତ ସୁଖ ଓ ଧର୍ମ ହିସାବରେ ରାଜ୍ୟ ଶାସନ କରୁଥିଲେ, ଯାହାଦ୍ୱାରା ପ୍ରଜାମାନେ ସୁଖ ଓ ଶାନ୍ତିରେ ରହୁଥିଲେ। କିନ୍ତୁ କ'ଣ ହେଲା ତାଙ୍କ ସହ, ଯାହାଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତ ହେବା ସହ କଳିଯୁଗର ଦମନ କରିପାରିଥିଲେ। ଆଉ ମଧ୍ୟ ଧର୍ମକର ତିନି ପାଦ ଭାଙ୍ଗି ଯାଇଥିବାରୁ ପୃଥିବୀର କଳିର ପ୍ରଭାବ ଆଉ ଧର୍ମ ଓ ପୃଥିବୀଙ୍କର କଥୋପକଥନ କେଉଁଭଳି ଭାବରେ ହୋଇଥିଲା, ତାହା ମୁଁ ଏ ଭିଡ଼ିଓରେ ବର୍ଣ୍ଣନା କରିବି। ଯଦି ଆଗକୁ ଆସୁଥିବା ମୋର ଭିଡ଼ିଓକୁ ଆପଣ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାଇକି ମୋତେ ମୋଟିଭେସନ୍ ଦିଅନ୍ତୁ ଏଇଭଳି ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଆରମ୍ଭ କରିବା। ଯେତେବେଳେ ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଧ୍ୟାନର ସହିତ ସ୍ୱର୍ଗକୁ ଯିବା ନିମନ୍ତେ ହିମାଳୟ ପଥ ଦେଇ ରାସ୍ତା ଅତିକ୍ରମ କରୁଥିଲେ, ସେତେବେଳେ ତାଙ୍କର ମହାପ୍ରୟାଣ ଘଟିଥିଲା। ସେତେବେଳେ ଭଗବାନଙ୍କର ଭକ୍ତ ରାଜା ପରୀକ୍ଷିତ ସୁଖ ଓ ସମୃଦ୍ଧିରେ ରାଜ୍ୟ ଶାସନ କରୁଥିଲେ। ଆଉ ସେ ବ୍ରାହ୍ମଣମାନଙ୍କ ପରାମର୍ଶ କ୍ରମେ ରାଜ୍ୟଭାର ସୁଚାରୁ ରୂପେ ପାଳନ କରୁଥିଲେ। ସେ ଉତ୍ତର ଦେଶର ରାଜକନ୍ୟା ଇରାବତୀଙ୍କୁ ବିବାହ କରିଥିଲେ। ତାଙ୍କର 4 ପୁତ୍ର ଥିଲେ, ସେଥିମଧ୍ୟରୁ ଜନ୍ମେଜୟ ଥିଲେ ଅନ୍ୟତମ। ଆଉ ସେ କୁଳଗୁରୁ କୃପାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ଗଙ୍ଗା ନଦୀ କୂଳରେ 3 ଗୋଟି ଅଶ୍ୱମେଧ ଯଜ୍ଞ କରିଥିଲେ। ଆଉ ତାହା ମଧ୍ୟ ସଫଳ ହୋଇଥିଲା। ଏହିଭଳି ଭାବରେ ସମୟ ବିତିଗଲା। ସମୟ ବିତିବା ସହିତ ରାଜା ପରୀକ୍ଷିତ କୁରୁଜାଗାଳ ଦେଶରେ ବସବାସ କରୁଥିଲେ। ଆଉ ସେ ଜାଣିଥିଲେ ଯେ ପୃଥିବୀରେ କଳିର ଆଗମନ ହୋଇସାରିଛି। ସେହି ସମୟରେ ସେ କଳିକୁ ଦମନ କରିବା ଲାଗି ସବୁ ଦେଶର ଦିଗ୍ବିଜୟ କରିବା ପାଇଁ ସେ ବାହାରି ପଡ଼ିଲେ। ସେ ଭଦ୍ରାଂଶ, କେତୁମାଳ, ଭାରତ, ଉତ୍ତରଗୁରୁ, କିବୁଂଶ ଆଦି ରାଜ୍ୟ ଜୟ କରିଥିଲେ। ଆଉ ସେସବୁ ଦେଶରୁ ତାକୁ ବହୁତ ଯଶ ମିଳିଥିଲା। ଆଉ ସେ ଯଶ ପଛରେ ଭଗବାନ ଶ୍ରୀକୃଷ୍ଣଙ୍କର ମହିମା ସୂଚିତ ହେଉଥିଲା। ଆଉ ଲୋକମାନେ କୁହନ୍ତି ତାଙ୍କର ଯଶ ମଧ୍ୟରୁ ଅଶ୍ୱତ୍ଥାମା ଚଲାଇଥିବା ସେ ବ୍ରହ୍ମାସ୍ତ୍ର ଜ୍ୱାଳାରୁ କେମିତି ଭାବରେ ଶ୍ରୀକୃଷ୍ଣ ରକ୍ଷା କରିଥିଲେ। ଆଉ ଯଦୁବଂଶ ଓ ପାଣ୍ଡବମାନଙ୍କର ମଧ୍ୟରେ କିଭଳି ସମ୍ପର୍କ ଓ ସ୍ନେହ ଥିଲା, ଆଉ ସେମାନେ ଶ୍ରୀକୃଷ୍ଣଙ୍କୁ କେଉଁଭଳି ଭାବରେ ଭକ୍ତି କରୁଥିଲେ, ତାହା ଶୁଣିବାକୁ ମିଳିଲା। ଏହିଭଳି ଭାବରେ ସମସ୍ତେ ପରୀକ୍ଷିତଙ୍କ ଉପରେ ପ୍ରସନ୍ନ ହୋଇ ବହୁତ ମୋତିମାଳା ସହିତ ଧନରତ୍ନ ଦାନ କରିଥିଲେ। ସେ ଶୁଣିବାକୁ ପାଇଲେ ଯେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ସ୍ନେହର ଅଧୀନ ହୋଇଥିଲେ, ଆଉ ସେମାନଙ୍କର ସାରଥୀ ମଧ୍ୟ ହୋଇଥିଲେ ଏବଂ ସେମାନେ ଶ୍ରୀକୃଷ୍ଣଙ୍କର ସେବା କରୁଥିଲେ। ଆଉ ମଧ୍ୟ ପାଣ୍ଡବମାନେ ଶସ୍ତ୍ର ଧରି ଶ୍ରୀକୃଷ୍ଣଙ୍କ ଶିବିର ସାମ୍ନାରେ ପ୍ରହରା ଦେଉଥିଲେ। ଆଉ ସେମାନଙ୍କର ସଖା ମଧ୍ୟ ଥିଲେ। ତାଙ୍କର ମୁକ୍ତି ପାଇ ଭଗବାନ ଦୂତ ସାଜି କୌରବ ସେନାଙ୍କ ରାଜ୍ୟ ମହଲକୁ ମଧ୍ୟ ଯାଇଥିଲେ। ଆଉ ଭଗବାନ ପାଣ୍ଡବଙ୍କର ଚରଣରେ ସମ୍ପୂର୍ଣ୍ଣ ଜଗତକୁ ଦେଇଥିଲେ। ଆଉ ଏକଥା ଶୁଣି ପରୀକ୍ଷିତଙ୍କ ଭକ୍ତି ଆହୁରି ବଢ଼ିଗଲା। ସେ କୃଷ୍ଣଙ୍କ ପାଦ ପଦ୍ମରେ ନିଜକୁ ସମର୍ପିତ କରିଦେଲେ। ଏମିତି ଦିଗ୍ବିଜୟ ଭିତରେ ସେ ଦେଖିଲେ ଧର୍ମ ଷଣ୍ଢ ରୂପରେ ଗୋଟିଏ ପାଦ ଧରି ବୁଲୁଛି, ଆଉ ପୃଥିବୀ ଗାଈ ରୂପରେ ବୁଲୁଛି। ଯେମିତି ପୁଅ ମରିଗଲେ ମା କାନ୍ଦିଥାଏ, ସେମିତି ପୃଥିବୀ କାନ୍ଦୁଥାଏ। ଆଉ ଏହା ଭିତରେ ଧର୍ମ ପଚାରିଲେ, ହେ ପୃଥିବୀ, ତୁମେ କାହିଁକି କାନ୍ଦୁଛ? କିଛି ଅନିଷ୍ଟ ଘଟିଲା କି? ନା ମୋର 3 ପାଦ ନଥିବାରୁ ତୁମକୁ ଅତ୍ୟଧିକ କଷ୍ଟ ଲାଗୁଛି? ଆଜିକାଲି ଯଜ୍ଞ ଦେବତାମାନଙ୍କ ଆଗ୍ରହ ନଥିବାରୁ ସବୁକିଛି ନଷ୍ଟ ହୋଇଗଲାଣି। ବ୍ରାହ୍ମଣମାନଙ୍କର ଜ୍ଞାନ ନଷ୍ଟ ହୋଇଗଲାଣି, ବା କଳିଗ୍ରସ୍ତ ଯୋଗୁଁ ଶୂଦ୍ରମାନେ ଶାସନଭାର ଗ୍ରହଣ କଲେଣି। ଯଦି ଏହା ତୁମର ଦୁଃଖ ସାଜିଛି, ତାହେଲେ କିଛି କରିବା ପାଇଁ ଭକ୍ତି ଆବଶ୍ୟକ। ଆଉ ପୁଣି କହିଲେ, ଭଗବାନ ଶ୍ରୀକୃଷ୍ଣଙ୍କର କଥା ବୋଧେ ମନେ ପଡ଼ୁଛି, ସେଥିପାଇଁ ବୋଧେ ତୁମେ କାନ୍ଦୁଛ। ନା ବୋଧ ହୁଏ ଦେବବନ୍ଦନୀୟ ସୌଭାଗ୍ୟ ତୁମର ଶେଷ ହୋଇଗଲାଣି। ଏମିତି ଭାବରେ ଧର୍ମ ବହୁତ ପ୍ରଶ୍ନ ପଚାରିଥିଲେ। ଯେତେବେଳେ ପ୍ରଶ୍ନ ସମାପ୍ତ ହେଲା, ଧର୍ମ ଟିକେ ଚୁପ୍ ହୋଇଗଲେ। ଆଉ ସେ ସମୟରେ ପୃଥିବୀ ମାତା କହିଲେ, ହେ ଧର୍ମ, ତୁମେ ତ ଏହାର ଉତ୍ତର ଜାଣିଛ। ପୂର୍ବ ଯୁଗରେ ଭଗବତ ଯୋଗୁଁ ତୁମର ସବୁ ପାଦ ଥିଲା, ଆଉ ଲୋକମାନେ ଶାନ୍ତିରେ ରହୁଥିଲେ। ଆଉ ସେ କହିଲେ, ପୁରୁଷମାନଙ୍କ ପାଖରେ ଦିବ୍ୟ ଗୁଣ ରହିବା ଦରକାର। ଆଉ ମଧ୍ୟ ସେ କହିଲେ, ଧର୍ମ ତୁମ ଭଗବାନଙ୍କର ଅଙ୍ଗ। ତୁମ ଲାଗି ସତ୍ୟ, ଧର୍ମ, କ୍ଷମା ଆଦି ରହିଥାଏ। ଭଗବାନଙ୍କ ଅନ୍ତ ପରେ ସମସ୍ତେ ଅଧର୍ମ ହୋଇଗଲେ। ଧୀରେ ଧୀରେ ଧର୍ମ ନଷ୍ଟ ହୋଇଗଲା। ଆଉ ଧର୍ମ ନଷ୍ଟ ହେବା କ୍ଷଣି ଧର୍ମଯୁକ୍ତ ଭକ୍ତି ନଷ୍ଟ ହୋଇଗଲା। ଜ୍ଞାନ ଓ ବୈରାଗ୍ୟ ସବୁ ନଷ୍ଟ ହୋଇଗଲେ। ଆଉ ଏଠାରୁ ଆମ କାହାଣୀ ସମାପ୍ତ ହେଲା। ଆଉ ଏଇଭଳି ଭାବରେ ଧର୍ମ ପୃଥିବୀ ନିଜ ଭିତରେ କଥା ହେଉଥାନ୍ତି। ଆଉ ରାଜା ପରୀକ୍ଷିତ ସେନା ଧରି ସରସ୍ୱତୀ ନଦୀ କୂଳକୁ ଆସି ପହଞ୍ଚିଲେ।